ସେଦିନ ମୁଁ କହିଥିଲି ମୋ ଲ୍ୟାପଟପ୍ର ଡିସପ୍ଲେ ଖରାପ ହେଇଯାଇଥିଲା, ପୁଣି ଆଜି ଆଉ ଥରେ ନେଇକି ଯିବି। ସେ କହିଥିଲା କାରଣ ଆଜି ପଡ଼ିବ ଡିସପ୍ଲେଟା, ତ ଚାଲ ଏବେ ନେଇକି ଯିବାକୁ ଦେଖିବା କ'ଣ ଡିସପ୍ଲେ ପକାଉଛି, କେତେ ଟଙ୍କା ନେଉଛି। ଏଇଟା ହେଲା ଆମର ପୁରୁଷୋତ୍ତମ କମ୍ପ୍ୟୁଟର୍ସ, ଯେଉଁଟାକି ଅଛି IRC ଭିଲେଜ୍, ଠିକ୍ ଆମର ଜୁଡ଼ିଓ ସାମ୍ନାରେ। ଆମର ପିଟର ଇଂଲଣ୍ଡ ଦେଖିଥିବେ, ଠିକ୍ ତାର ସାମ୍ନାରେ ଏଇଟା ଅଛି। ଆଉ ତ ବଡ଼ ମାର୍କେଟ କମ୍ପ୍ଲେକ୍ସଟା ଆପଣ ମେ ବି ଦେଖିଥିବେ ବୋଧେ। ଭାଇ ବର୍ତ୍ତମାନ ମୋର ଡିସପ୍ଲେଟା ପକାଉଛନ୍ତି, ଆଉ ପକାଇ ସାରିଲା ପରେ ଭାଇ ଆଉ ଥରେ ଚେକ୍ କରୁଛନ୍ତି କି ଦେଖିବା ଠିକ୍ ଚାଲୁଛି କି ନାହିଁ। ଆଇ ହୋପ୍ ଠିକ୍ ଚାଲୁଥିବ। फाइनाली लैपटॉपटा ठीक करके आसला। फास्ट आग दीटा सी पकेला डिस्प्ले, गोटे डिस्प्लेर एटी टी कला था, आउ डिस्प्ले तलटा पूरा था कला। थर्ड डिस्प्लेटा जाकि लैपटॉप माने डिस्प्लेटा ठीक आसला, ना गोटे क्रॉस चिन्ह आसे टे ओवरलैप टाइप्र आसिकी दी पटे आसला क्रॉसटा। एवं फाइनाली चलो लैपटॉप रेडी। फाइनाली मो डिस्प्लेटा खोलिला, जाओ किसी दाग कला ना, यहाँ पूरा भलटा आसला जाओ।